ତମେ ତମେ କେତେବେଳେ ଆସିଲଣି? ଏଇ ସାଙ୍ଗେ ସାଙ୍ଗେ ଆସିଲେ ମତେ ନ ଡାକି ଏଇଠି ଏମିତି ଚୁପଚାପ ବସାଇଛ ଯେ? ତମେ ପରା ପ୍ରୀତି ଘରକୁ ଯାଇଥିଲ, ସେ କ'ଣ ତମକୁ ଲକ୍ଷ୍ମୀଙ୍କ ଠିକଣା ଦେଲାନି କି? ନା, କୌଣସି ପରିସ୍ଥିତିରେ ବି ସେ ଲକ୍ଷ୍ମୀର ଠିକଣା ଦେବାକୁ ମନା କଲା। ମୁଁ ଜାଣିଥିଲି ସେ ଲକ୍ଷ୍ମୀଙ୍କ ଠିକଣା ଦେଇପାରିବନି ବୋଲି, ମୁଁ ବେଶ ଭଲ ଭାବରେ ଜାଣିଥିଲି, କାରଣ ସେ ଲକ୍ଷ୍ମୀଙ୍କ ଝିଅ ନୁହଁ। ଏମିତି ବି ହେଇପାରେ ପ୍ରୀତି ତାଙ୍କ ମାଙ୍କ ଠିକଣା ନ ଜଣାଇବା ପଛରେ ବିଶେଷ କିଛି କାରଣ ବି ଥାଇପାରେ? କିଛି କାରଣ ନାହିଁ, ମତେ ତ ଲାଗୁଛି ତା ବାପା ମାର କୌଣସି ଠିକ୍ ଠିକଣା ନାହିଁ। ସିଏ କୋଉ ଅନାଥ ଆଶ୍ରମରୁ ବାହାରି ଆସିଛି, ଏଇଠୁ କୋଉଠୁ ଲକ୍ଷ୍ମୀଙ୍କ ବିଷୟରେ ସେ ସବୁ ଖବର ସଂଗ୍ରହ କରିଛି। ଅନେକ ବର୍ଷ ହେଲା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଇଛନ୍ତି ବୋଲି ସେ କଥା ବି ସେ ଭଲ ଭାବରେ ଜାଣିଛି, ଆଉ ତାରି ନାଁର ସାହାରା ନେଇ ସେ ସମସ୍ତଙ୍କ ଭୁଆ ବୁଲେଇ ନିଜର କିଛି ସ୍ୱାର୍ଥ ହାସଲ କରିବା ପାଇଁ ଚାହୁଁଥିଲା। ତାହେଲେ ଶ୍ୟାମଳୀ କି ସେ ଲକ୍ଷ୍ମୀର ଠିକଣା ଦେଇଛି ବୋଲି ଏତେ ଜୋର ଦେଇ ସମସ୍ତଙ୍କୁ କେମିତି କହୁଛି? ତା ଛଡ଼ା ଶ୍ୟାମଳୀ ବି ମୋତେ ନିଜେ କହିଛି ଯେ ପ୍ରୀତି ତାକୁ ଲକ୍ଷ୍ମୀର ଠିକଣା ଦେଇଛି। ଯଦି ଶ୍ୟାମଳୀ ଲକ୍ଷ୍ମୀଙ୍କ ଠିକଣା ପାଇସାରିଛନ୍ତି, ତାହେଲେ ମାମୁନଙ୍କ ବାହାଘରକୁ ତାଙ୍କୁ ଡାକୁନାହାନ୍ତି କାହିଁକି? ସେ କାହିଁକିର ଉତ୍ତର ମୁଁ ତୁମକୁ ଦେଇପାରିବିନି। ସେ ପରା ତମ ପାଖରେ ଉତ୍ତର ଥିଲେ ତ ତମେ ମତେ ଦେବ। ଦେଖନ୍ତୁ, କଥାଟା କୋଉଠୁ ଆରମ୍ଭ ହେଇ କୋଉଠି ପହଞ୍ଚିଲାଣି? ମାମୁନ ବାହାଘର ଠାରୁ କଥାଟା ଆରମ୍ଭ ହେଇଥିଲା ନା? ମାମୁନ ଯୋଉ ଜିଦ ଧରି ବସିଛନ୍ତି, ସେ ଜିଦ ପୂରଣ ନ ହବା ଯାଏ ସିଏ ବାହା ହଉଛନ୍ତି କି ନାହିଁ ଦେଖ। ମାମୁନ ଜିଦ ଧରିନି ସିପ୍ରା, ବରଂ ସତ୍ୟମୂଷା ଜିଦ ଧରିଛନ୍ତି। ମାମୁନର ବାହାଘର ହଉଛି ଯେତେବେଳେ, ସେ ତା ସାଙ୍ଗକୁ ଖୋଜିବାଟା ସ୍ୱାଭାବିକ। ହଁ, ତାଙ୍କ ସାଙ୍ଗ ତାଙ୍କ ବାହାଘରକୁ ଆସନ୍ତୁ ବୋଲି ସେ ତ ନିଶ୍ଚୟ ଚାହିଁବେ, କିନ୍ତୁ ପ୍ରୀତି ସେ ବାହାଘରକୁ ଆସିଲେ ସତ୍ୟ ସାର୍ ଆସିବେନି ବୋଲି ସର୍ତ୍ତ ରଖିବାଟା ଆଦୌ ଉଚିତ ନୁହେଁ। ସମସ୍ତେ ଜାଣୁଛନ୍ତି ଉଚିତ ନୁହେଁ ବୋଲି, ହେଲେ ତାଙ୍କୁ ବୁଝିବ କିଏ? ଭାଣିଜୀ ବାହାଘର ସବୁ ଦାୟିତ୍ୱ ତ ତମେ ନେଇଛ, ଏବେ ତମେ ଯାଅ ବୁଝେଇବ। କାହାକୁ କେମିତି ବୁଝାଯିବ ସେଥିରେ ତମର ମୁଣ୍ଡ ଖେଳିବାର କୌଣସି ଆବଶ୍ୟକତା ନାହିଁ। ହଁ, ମୋର ବା କ'ଣ ଦରକାର? ମୋର ଖାଲି ଗୋଟିଏ ଚିନ୍ତା, ଯିଏ ମୋ ଝିଅର ଜୀବନକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଛି, ମୁଁ କେମିତି ତାର ମୁଖ ଖୋଲି ତାର ଅସଲ ରୂପଟା ଏ ଦୁନିଆକୁ ଦେଖେଇଦେବି, ଆଉ ତାକୁ ସେ ଘରୁ ବାହାର କରିଦେବି। ପ୍ରୀତମ ସାର୍, ସିଏ ମା, ସିଏ ଝିଅର ଦୁଃଖ କେବେ ଦେଖିପାରିବେନି, କି ଝିଅକୁ ଯିଏ ଦୁଃଖୀ କରିଛି ତାକୁ କେବେ କ୍ଷମା କରିପାରିବେନି। ମାମୁନ ଫୋନ କ'ଣ ପାଇଁ ଉଠଉନି? ହଁ କେପା, କହ। ମୁଁ କ'ଣ କହିବି, ତୁ କହ, କ'ଣ ତୁ କରୁଛୁ, କାହିଁକି ଏମିତି କରୁଛୁ? ମୁଁ କ'ଣ କଲି, କ'ଣ ହେଲି? ବାହାଘର ତାରିଖଟା ଠିକ ହେଇଗଲାଣି, ତୁ ଏତିକି ବେଳେ ଜିଦ ଧରି ବସିଛୁ, କାହିଁକି ଏମିତି ଘରେ ଅଶାନ୍ତି ସୃଷ୍ଟି କରୁଛୁ କହିଲୁ? ମୁଁ ଅଶାନ୍ତି ସୃଷ୍ଟି କରୁନି ମିକ୍ୟାପା, ଯୋଉଟା ଯୁକ୍ତିଯୁକ୍ତ ମୁଁ ସେଇଟା କହୁଛି। କୋଉଟା ଯୁକ୍ତିଯୁକ୍ତ? ତୁ ଜିଦ ଧରିଛୁ ପ୍ରୀତି ନ ଆସିଲେ ତୁ ବାହା ହବୁନି,
एपटे सत्य जेजे कहउचंती प्रीति जदि से बाहागर को आसे ताले सत्य जेजे सेठी आसीबेनी तू भलो हाबे जानिछु सत्य जेजे को छाडी पियुसीमा केबे भी तो बाहागर करेबेनी जदि भी सत्य जेजे को छाडी तो बाहागर करंती ताले सेथिरे पियुसीमांगर खुशी केबे भी शामिल नथिबो एबे तू कह तो मार खुशी को इच्छा को सम्मान दबा युक्ति युक्त ना तो बाहागर आउ के शामिल नहि केवल प्रीति शामिल हवा युक्ति युक्त मैं बुझी पारनी मो बागरे प्रीति आसिले सत्य जंकर कौन असुविधा हबो तांकर कौन असुविधा हबो कौन सुविधा हबो से कथा से जानथिबे तू मो कथा मान तो जीत छाड़ी गुरुजन मानन कथा रे राजी हि जा सत्य ज काहे केमिति जिद्द धरचुंदी मो किछि बुझी पारनी एथिरे अबुझा रहला कोटी सत्य जे प्रीति को ता मार ठिकणा मागिले हेले प्रीति ता मार ठिकणा देलानी सेति पई रागरे से एमिति गोटे जिद्द धरचुंदी सत्य अजयर लक्ष्मी आंडी ठिकना दरकार तो प्रीति मो भागर को आसिले सेठी ठिकना देदेब है समस्ते लक्ष्मी आंडी ठिकना मागी मागी थकी गले से कहारी को लक्ष्मी आंडी ठिकना दौनी तो बाहर दिन ठिकना से दब बोली तू एत टाण से कमी कही पार यही कहे प्रीति उपर मोर जथे भरोसा अच्छे तेणु मो कथा मानि से लक्ष्मी आंडी ठिकना निश्चय देदेब हौ जहा तो इच्छा देख माँ तुम्हें जो प्रीतिर मौसी हिसाब से भलमंद बुझाक आस ठीक अच्छे किंतु तुम्हें जब तुम भौणी ठिकना बुझाक ये आस तुमको देखा करने को से मना करमी करें मामुन बाहर भांगी जावाक बस अथच सी घरे थी आम मान देखा करें मना करदे सी कहीं मना कर तुमको देखा करने को मना कर से कथा तो मुझे जानी किंतु से जहाँ कही तुमको से कथा जनईदेली मु बुझी पारे सी एम कहीं कर कहीं देखा करें मना कर मो बापा घर भांगी जावाक बस श्यामली अपा मरु मरु बची एवं पुणी तारी मामुन बाहर भांगी जावाक बस इत्ते सब हो गला परे भी से अपार ठिकना दबा को मना कर जानी तो दब हाँ स्वाति मत तो लगुच से लक्ष्मी को झील नुह तार कि स्वार्थ हासिल करने लगी से लक्ष्मी को नार सहारा नहीं समस्त को ये भुआ बुले एटि केवल गोटे नाटक चल नाटक समस्त विश्वास सहित से खेल खेलु नुह आज सांगे सांगे से लक्ष्मी को ठिकना दबो ता ना से लक्ष्मी को झील नुह बोली ता निज मुहरे स्वीकार कर देखु आपठी पाटितुंड कर पाख पड़ोशी शुणिले भावे आम घर झगड़ा होमें ये पार्टी करने को कि आपण सहित तो कली झगड़ा करने को आसन आपत को डाक दिं आम सहित कथा ये चल कौन कथा हम मौसी माई माउसी अपा डाक समस्त मन में संपर्क कुहक लगे जहाँ नाटक करिया कथा कर सारल जहाँ जहाँ क्षति करिया कथा ता भी करदेल कि सब सत सत कह कह क्षति करने उद्देश्य नहीं मुठिक आसी नी क्षति करू आ कौन टा क्षति कर था?
ସତ୍ୟ ମଉସାଙ୍କ ଘରେ ନିଆଁ ଲଗେଇଦେଲୁ, ମାମୁନଙ୍କ ଠାରୁ ତାଙ୍କ ଭଲ ପାଇବାକୁ ଛଡ଼େଇ ଆଣିଲୁ, ଆଉ ମୋ ଝିଅର ଜୀବନଟାକୁ ବି ବର୍ବାଦ କରିଦେଲୁ। ଆଉ ଏବେ ଏବେ ମାମୁନଙ୍କ ବାହାଘରଟା ବି ଭାଙ୍ଗିଦେବାକୁ ବସିଛୁ। ତୋର ପଦଟେ କଥା ପାଇଁ ପାଞ୍ଚ ପାଞ୍ଚଟା ପରିବାର ଅଶାନ୍ତିରେ ଛଟପଟ ହଉଛନ୍ତି। ତୁ ଯଦି ଅପାର ଝିଅ ତାହେଲେ ଅପାର ଠିକଣା ଦଉନୁ କାହିଁକି? ଆଉ ଯଦି ତୁ ଅପାର ଝିଅ ନୁହେଁ ତାହେଲେ ତୁ କିଏ ସେ କଥା ସତ କହୁନୁ କାହିଁକି? ଭଲରେ ଭଲରେ ଲକ୍ଷ୍ମୀଙ୍କ ଠିକଣାଟା ଦେଇଦେ, ତା ନହେଲେ ସହର ଛାଡ଼ି ଚାଲିଯା। ସମସ୍ତେ ଟିକେ ଶାନ୍ତିରେ ରହିବେ, ଶାନ୍ତିରେ। ତୁ ଲକ୍ଷ୍ମୀଙ୍କ ଠିକଣା ଦଉନୁ କାହିଁକି? ତା ନହେଲେ ତୁ ଲକ୍ଷ୍ମୀଙ୍କ ଝିଅ ନୁହଁ ବୋଲି ସମସ୍ତଙ୍କ ଆଗରେ କହିଦଉନୁ କାହିଁକି? ସିଏ ଏବେ କିଛି କହିବନି ଭାଉଜ, ସେ ମାମୁନ ବାହାଘରକୁ ଆସୁ, ସେଠି ସେ ଆମ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ହବ। ଚାଲ ଭାଉଜ। ଚାଲ ତାକୁ ଟିକେ ଭଲ କରି ବୁଝାନ୍ତୁ, ସତ କଥାଟା ସେ ସମସ୍ତଙ୍କ ଆଗରେ ମାନିଯାଉ, ତାହେଲେ ସମସ୍ତଙ୍କ ମନରେ ଉହୁଳୁଥିବା ନିଆଁ ଗୁଡ଼ାକ ଲିଭିଯିବ। ତା ନହେଲେ ସେଇ ନିଆଁରେ ଆପଣଙ୍କର ଘର ଦ୍ୱାର ବି ଚାଳି ପୋଡ଼ି ପାଉଁଶ ହେଇଯିବ, ଆପଣଙ୍କର ବି। ଚାଲ ସ୍ୱାତି। ଦେଖ ମା, ବହୁତ ହେଇଗଲା, ଯିଏ ନାହିଁ ସିଏ ସବୁଦିନ ଆସି ଏଠି ପାଟିତୁଣ୍ଡ କରି ଚାଲି ଯାଉଛନ୍ତି, ଏତେ ଅଶାନ୍ତି ଭିତରେ ଆମେ ଆଉ ରହିପାରିବୁନି। ତୋର ଯଦି ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବାର ଅଛି ତାହେଲେ ଦେ, ନହେଲେ ତୁ ଶୁଭଙ୍କୁ ନେଇ ଏଠୁ କୁଆଡ଼େ ଚାଲିଯା। ହଁ ସାର୍ କୁହନ୍ତୁ। ତମେ ଯେଉଁ କାମଟା କରିବା ପାଇଁ ଦାୟିତ୍ୱ ନେଇଥିଲ ସେ କାମ କଥା କ'ଣ ଭୁଲିଗଲ କି? ନାଇଁ ସାର୍, ମୁଁ ଥରେ ଯେଉଁ କାମ ମୋ ହାତକୁ ନେଇଯାଏ ସେ କାମ ନ ସରିବା ଯାଏଁ ମୁଁ କିଛି ଭୁଲେନି। 24 ଘଣ୍ଟା ମୋ ମୁଣ୍ଡ ସେ କାମରେ ହିଁ ଥାଏ। ହଁ, କାମ ସରିଗଲା ପରେ ମୁଁ ସେ କାମକୁ ଭୁଲିଯାଏ ଆଉ କାମ ଦେଇଥିବା ଲୋକକୁ ବି ଭୁଲିଯାଏ। ତାହେଲେ କୁହ, ମୋ କାମ କେତେ ବାଟ ଗଲା? ତମେ ଲକ୍ଷ୍ମୀର ଠିକଣା ପାଇଲ? ନାଇଁ ସାର୍, ମୁଁ ଏ ଯାଏଁ ତ ଠିକଣା ପାଇନି, କିନ୍ତୁ ହଁ ମୁଁ ମୋ ଚେଷ୍ଟା ଚଲେଇଛି ଆଉ ଏତିକି ଜାଣିଛି ମୁଁ ଖୁବ୍ ଶୀଘ୍ର ତା ଠିକଣା ପାଇଯିବି ଆଉ ତା ପାଖରେ ଯାଇ ପହଞ୍ଚିଯିବି। ହେଲେ କେବେ? ତମେ ଯେତେ ଜଲ୍ଦି ଏ କାମ ସାରିବ ସେତେ ଜଲ୍ଦି ମୋଠୁ ତମ ପେମେଣ୍ଟଟା ନେଇଯିବ। ଜାଣିଛି ସାର୍, ସେଇଥିପାଇଁ ତ ମୁଁ ଖୁବ୍ ଜୋରସୋରରେ ସେ କାମ ପଛରେ ଲାଗିଯାଇଛି। ଯଦି ହୁଏ ମୁଁ ଆଜି ବୋଧେ ସେ ଠିକଣା ପାଇଯିବି। ହଁ ସାର୍, ପାଇଲା ମାତ୍ରେ ଆଗ ଆପଣଙ୍କୁ ହିଁ ଜଣେଇଦେବି। ରଖୁଛି। ସ୍ୱାତି ତ ଯାଇଛି ଠିକଣା ପାଇଁ, ଦେଖାଯାଉ କ'ଣ ହବ। ଆରେ ତମେ, ମୁଁ ଏଇ ସାଙ୍ଗେ ସାଙ୍ଗେ ତମ କଥା ଭାବୁଥିଲି। ତମେ 100 ବର୍ଷ ବଞ୍ଚିବ। ତମେ ଲକ୍ଷ୍ମୀ ପାଇଁ ଠିକଣା ଆଣିଲ? ଦେଲ ଦେଲ, ମୁଁ ଏଇ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ବାହାରିଛି। ପ୍ରୀତି ଅପାର ଠିକଣା ଦେଲାନି। କ'ଣ?
ତା କଥାବାର୍ତ୍ତାରୁ ଲାଗୁଛି ପ୍ରୀତି ପାଖରେ ଅପାର ଠିକଣା ବିଲକୁଲ ହିଁ ନାହିଁ। ମୋତେ ଲାଗୁଛି ତମେ ଯାହା କହୁଥିଲ ଠିକ୍ କହୁଥିଲ। ପ୍ରୀତି ଅପାର ଝିଅ ନୁହେଁ, ମାନେ ଅପା ତା ସାଙ୍ଗରେ ଯାହାକୁ ନେଇଯାଇଥିଲା ସେ ଝିଅ ସିଏ ନୁହେଁ। ବର୍ବାଦ ହେଇଗଲା, ସବୁ କିଛି ବର୍ବାଦ ହେଇଗଲା। କ'ଣ ବର୍ବାଦ ହେଇଗଲା? ନାଇଁ ମାନେ ଲକ୍ଷ୍ମୀ ଅପା, ଲକ୍ଷ୍ମୀ ଅପାଙ୍କ ଠିକଣାଟା ପାଇଥିଲେ, ମୁଁ ତାଙ୍କ ପାଖକୁ ଯାଇ ତାଙ୍କୁ କ୍ଷମା ମାଗି ଏଠିକି ଫେରାଇ ଆଣିବା ପାଇଁ ଯେଉଁ ଭାବିଥିଲି ସେ ଯୋଜନା ବର୍ବାଦ ହେଇଗଲା, ବର୍ବାଦ ହେଇଗଲା। ମୁଁ ବି ଭାବୁଥିଲି ପ୍ରୀତିଠୁ ଅପାର ଠିକଣା ମିଳିଯାଇଥିଲେ ଅପା ସାଙ୍ଗରେ ଟିକେ ଦେଖା ହେଇଯାଇଥାନ୍ତା, ହେଲେ ଭଗବାନ ମୋ ଆଶାକୁ ଆଶାରେ ହିଁ ରଖିଦେଲେ। ଆଚ୍ଛା, ଆଉ କାହା ପାଖରେ ଠିକଣା ନଥିବ? ଆଉ କାହା ପାଖରେ ନାହିଁ, ନା। ଗଲା, ଗୁଡ଼ାଏ ଟଙ୍କା ହାତରୁ ଗଲା। ହେଲେ ମହେଶ୍ୱର ଚମ୍ପତି ରାୟ ଲକ୍ଷ୍ମୀର ଠିକଣା ପାଇବା ପାଇଁ ମୋତେ ଏତେ ଗୁଡ଼ିଏ ଟଙ୍କା କାହିଁକି ଦେଇଥାନ୍ତା? ଲକ୍ଷ୍ମୀ ଏଠିକି ଫେରିଲେ ତା'ର କ'ଣ ଲାଭ ହେବ? ମହେଶ୍ୱର ଚମ୍ପତି ରାୟ ପ୍ରଳୟ ପାଡ଼ିଛୁ ଶିବିରତରେ କିଛି ଚକ୍ରାନ୍ତ କରୁନି ତ? ଜଣାଇବାକୁ ପଡ଼ିବ, ଏ କଥା ପ୍ରଳୟ ସାର୍ଙ୍କୁ ଜଣାଇବାକୁ ପଡ଼ିବ। ହଁ, ଯାହା ନାଟକ କରିବା କଥା କରିସାରିଲ ତୁ, ଏବେ ସବୁ ସତ ସତ କହ। ସତ୍ୟ ମଉସାଙ୍କ ଘରେ ନିଆଁ ଲଗେଇଦେ, ମାମୁନଙ୍କ ଠାରୁ ତାଙ୍କ ଭଲ ପାଇବାକୁ ଛଡ଼େଇ ଆଣି, ଆଉ ମୋ ଝିଅର ଜୀବନଟାକୁ ବି ବର୍ବାଦ କରିଦେ, ଆଉ ଏବେ ଏବେ ମାମୁନଙ୍କ ବାହାଘରଟା ବି ଭାଙ୍ଗିଦେବାକୁ ବସିଛୁ। ତୁ ଯଦି ଅପାର ଝିଅ ତାହେଲେ ଅପାର ଠିକଣା ଦଉନୁ କାହିଁକି? ଆଉ ଯଦି ତୁ ଅପାର ଝିଅ ନୁହେଁ ତାହେଲେ ତୁ କିଏ ସେ କଥା ସତ କହୁନୁ କାହିଁକି? ଭଲରେ ଭଲରେ ଲକ୍ଷ୍ମୀଙ୍କ ଠିକଣାଟା ଦେଇ, ତା ନହେଲେ ସହର ଛାଡ଼ି ଚାଲିଯା। ସିଏ ଏବେ କିଛି କହିବନି ଭାଉଜୁ, ସେ ମାମୁନ ବାହାଘରକୁ ଆସୁ, ସେଠି ସିଏ ଆମ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ହେବ। ଭଗବାନ, ମୁଁ ଏବେ କ'ଣ କରିବି? ମୋ ମୁଣ୍ଡରେ କିଛି ବି ପଶୁନି, ଯେଉଁ ସତଟା କାହାକୁ ନ ଜଣାଇବା ପାଇଁ ମୁଁ ମୋ ଛାତିରେ ଏତେ କଷ୍ଟ ଯନ୍ତ୍ରଣାକୁ ଲୁଚାଇ ରଖିଛି, ସେଇ ସତଟା ମୁଁ ଆଜି ସମସ୍ତଙ୍କୁ କେମିତି ଜଣାଇଦେବି? ପ୍ରୀତି, ସତଟା ଏବେ ଯଦି ସମସ୍ତଙ୍କୁ ନ ଜଣାଉ ତାହେଲେ ସମସ୍ତଙ୍କ ମନରେ କୁହୁଳୁଥିବା ସନ୍ଦେହର ନିଆଁଟା ହୁତୁ ହୁତୁ ହେଇ ଜଳିବାକୁ ଆରମ୍ଭ କରିବ, ଆଉ ସେଇ ନିଆଁରେ ତୋ ଅସ୍ତିତ୍ୱଟା ବି ଜଳି ପୋଡ଼ି ଛାରଖାର ହେଇଯିବ, ଛାରଖାର। ଯେଉଁ ସତଟା ଜାଣିଲା ପରେ ମାଆକୁ ଏତେ ଆଘାତ ଲାଗିଲା, ସେଇ ସତଟା ଅଜା ଜାଣିଲେ ତାଙ୍କ ଅବସ୍ଥା କ'ଣ ହେବ ସେ କଥା ଭଗବାନ ଜାଣନ୍ତି। ତୁ ଖାଲି ତୋ ଅଜାଙ୍କ କଥା ଭାବୁଛୁ, ହେଲେ ଥରଟେ ମାମୁନ କଥା ଭାବ। ତୁ ଯଦି ସତଟା କାହାକୁ ନ ଜଣାଉ ତାହେଲେ ତୋ ଭଉଣୀ ମାମୁନର ବାହାଘରଟା ହେଇପାରିବନି, ଜାଣତରେ ହଉ କି ଅଜାଣତରେ। ମାମୁନଠୁ ତୁ ତା ଭଲ ପାଇବାକୁ ଛଡ଼େଇ ଆଣିଛୁ, ତା ସ୍ୱପ୍ନ, ତା ଖୁସି, ତା ଭବିଷ୍ୟତକୁ ତାଠୁ ଛଡ଼େଇ ନେଇ ତା ଆଖିରେ ତୁ ଲୁହ ଭରି ଦେଇଛୁ। ଏବେ ତା ଜୀବନରେ ପୁଣି ଥରେ ଗୋଟେ ଖୁସି ଆସିଛି, ତୁ କ'ଣ ପୁଣି ଥରେ ତାର ସେଇ ଖୁସିଟାକୁ ଛଡ଼େଇ ନେବାକୁ ଚାହୁଁଛୁ? ନା, ମୁଁ ପୁଣି ଥରେ ତାଠୁ ତା ଖୁସି ଛଡ଼େଇବାକୁ ଚାହୁଁନି। ମୁଁ ଚାହେଁ ସେ ପ୍ରୀତମଙ୍କୁ ବାହା ହେଇ ଖୁସିରେ ସଂସାର କରୁ,
ଅତୀତର ସବୁ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଭୁଲିଯାଏ, ବାକି ଜୀବନଟାକୁ ସେ ଖୁସିରେ କାଟିଦେଉ, ତାହେଲେ ତତେ ସମସ୍ତଙ୍କୁ ସତଟା ଜଣେଇ ଦେବାକୁ ହବ। ନାଇଁ, ଏ ସତଟା ଆଉ କାହାକୁ ଜଣେଇବାକୁ ମୋର ସାହସ ହଉନି। ତାହେଲେ ତୁ ଏ ସହର ଛାଡ଼ି ଚାଲିଯା। ନହେଲେ ତୁ ଆତ୍ମହତ୍ୟା କରିଦେ, ସେ ସତଟା ସବୁଦିନ ପାଇଁ ତୋ ଭିତରେ ରହିଯିବ, ଆଉ କେହି ବି ସେ ସତଟାକୁ ଜାଣିବାକୁ ଚାହିଁବେନି, କି ସେଥିପାଇଁ ଆଉ କିଛି ବି ଅନର୍ଥ ହବନି। ହଁ, ମୁଁ ଆତ୍ମହତ୍ୟା କରିବି। କହିବାକୁ ତ ଅନେକ କିଛି ଅଛି, ହେଲେ ମୋ ପାଖରେ ସମୟ ନାହିଁ। କ'ଣ ଏମିତି କହୁଛୁ? ସମସ୍ତଙ୍କ ଭାଗ୍ୟରେ ସବୁ ସୁଖ ଲେଖା ହେଇନଥାଏ ନା ମା'।